ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କେନ୍ଦ୍ରୀୟ ବଜେଟ୍ ଦୁଇ ହଜାର ବାଇଶ ତେଇଶ ଚଳିତ ବର୍ଷ ଭାରତରେ ଅଭିବୃଦ୍ଧି ହାର ନଅ ଦଶମିକ ଦୁଇ ସାତ ପ୍ରତିଶତ ହେବ ପାଞ୍ଚ ବର୍ଷରେ ଷାଠିଏ ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି ସମ୍ଭାବନା ଏବର୍ଷ ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ ପାଞ୍ଚ ଲକ୍ଷ ଆୟ ପର୍ଯ୍ୟନ୍ତ ଟିକସ ଛାଡ଼ ଦୁଇହଜାର ବାଇଶ ତେଇଶରେ ଦେଶର ଆରମ୍ଭ ହେବ ଫାଇଭ୍ ଜି ମୋବାଇଲ୍ ସେବା ସବୁ ଗ୍ରାମକୁ ହେବ ଅପ୍ଟିକାଲ୍ ଫାଇବର ସଂଯୋଗ दुई हजार बइस तेइस सुधा डिजिटाल करन्सी आरम्भ बैंक ब्याङ्क जानुवरी रे रेकर्ड राजस्व संग्रह पीएम आवास जोजनार षियो लक्ष घर निर्माण निर्माणपूर्मै अडचालिस हजार कोटी टा बजेट निर्धारित केन्द्रीय बजेट दुई हजार बइस तेइस गोटे श्रेणी गोटे इभि च्यानेल्मै पाठपढा प्रतिष्ठाहे डिटाल युनिभरसिटी यानी विश्वविद्यालय चलित वर्ष कन् आुअली महँगा हुन्छ कन् कन् सस्ता ଚଳିତ ବର୍ଷରେ କୃଷିଜାତ ଦ୍ରବ୍ୟ ଶସ୍ତା ହୋଇଛି ଏହା ବ୍ୟତୀତ ବଜେଟ୍ରେ କଟା ଏବଂ ପଲିଶ ହୋଇଥିବା ହୀରା ଉପରେ କଷ୍ଟମ୍ ଡ୍ୟୁଟି ମଧ୍ୟ ହ୍ରାସ କରାଯାଇଛି ସେହିଭଳି ପଲିସ୍ ହୀରା ଉପରେ ଆମଦାନୀ ଶୁଳ୍କ ପାଞ୍ଚ ପ୍ରତିଶତକୁ ହ୍ରାସ ପାଇଛି ବିଦେଶୀ ଛତା କିଣିବା ମହଙ୍ଗା ହେବ ଛତା ଉପରେ କଷ୍ଟମ୍ ଡ୍ୟୁଟି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ସେହିପରି ମଦ ଖାଇବା ତେଲ ଏଲ୍ଇ ଡି ଲାଇଟ୍ ମହଙ୍ଗା ହୋଇଛି मोबाइल फोन चार्जर ट्रान्सफर्मर एवं कैमरा लेंस उपरे आमदानी शुल्क ह्रास गरिरोइ मोबाइल फोन चार्जर सस्ता हेबो घरै स्तर मोबाइल उत्पादन को उत्साहित करा हुन्छ बजेट दुई हजार एकै बइस एक तेइस एक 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 देशले प्रथम थरप्र प्रचलित हेबो ई पासपोर्ट पासपोर्ट जैकेट रे लागिबो इलेक्ट्रॉनिक्स चिप्स जनवरी रे रेकर्ड वान् दशमिक चार शून्य लक्ष कोटि टिएस टी सङ्ग्रह बजेट पूर्व बड आश्वस्त ଏକାନବେ ଟଙ୍କା କମିଲା ଗ୍ୟାସ୍ ସିଲିଣ୍ଡର ଦାମ୍ ରାଷ୍ଟ୍ରାୟତ୍ତ କମ୍ପାନୀ ନୀଳାଞ୍ଚଳ ଇସ୍ପାତକୁ ପୁଞ୍ଜି ପ୍ରତ୍ୟାହାର କରିବେ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ଦେଲେ ସୂଚନା ଅପେକ୍ଷାରେ ହେଲା ଅନ୍ତଃଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ମା' ସମଲେଶ୍ୱରୀ ମନ୍ଦିର ସମ୍ବଲପୁର ଭୁବନେଶ୍ୱରରେ ସବୁ ୟୁନିଭର୍ସିଟି ଓ ଡିଗ୍ରୀ କଲେଜ ଏବେ ପୂର୍ଣ୍ଣ କ୍ଷମତାରେ ଚାଲିବ ଏନେଇ ଉଚ୍ଚଶିକ୍ଷା ବିଭାଗ ଅଧୀନ ସବୁ ୟୁନିଭର୍ସିଟି ଓ କଲେଜକୁ ଚିଠି ହୋଇଛି ବୋର୍ଡ଼ରେ ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆବେଦନ ଆଜିଠାରୁ ମାର୍ଚ୍ଚ ସାତରେ ପରୀକ୍ଷା ହେବ ଇ ଯାନ ପାଇଁ ପ୍ରହୋସନ ଗ୍ରାହକଙ୍କୁ ପିଛିଲା ଭାବରେ ସବ୍ସିଡ଼ି ପ୍ରଦାନ କରିବ ରାଜ୍ୟ ସରକାର ଆକାଉଣ୍ଟକୁ ଯିବ ଟଙ୍କା ୟୁଟ୍ୟୁବରେ ବି ଆଗରେ ମୋଦି କୋଟିଏ ଟପିଲା ସବସ୍କ୍ରାଇବର ସଂଖ୍ୟା ବହୁତ ପଛରେ ଅଛନ୍ତି ଜୋ ବାଇଡେନ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରେସ୍ ମିଟ୍ କହିଲେ ଟିକସ ବୃଦ୍ଧି ସପକ୍ଷରେ ନଥିଲେ ମୋଦି ସେଥିପାଇଁ ଦୁଇ ବର୍ଷ ହେବ ବୃଦ୍ଧି ହୋଇନି ଆୟକର ବଜେଟ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି ସାଧାରଣ ଲୋକଙ୍କ ପାଇଁ ନୂଆ ଅବସର ଆଣିଛି ବଜେଟ୍ କହିଲେ ମୋଦି ମୃତ୍ୟୁ ଦଣ୍ଡାଦେଶ ପରେ ବି ହୋଇପାରୁନି ଫାଶୀ ଦଣ୍ଡ ଯାହାକୁ ନେଇ ଏବେ ବି ମୃତ୍ୟୁ ଅପେକ୍ଷାରେ ରହିଛନ୍ତି ଚାରିଶହ ଅଠାଅଶୀ କଏଦୀ ରିପୋର୍ଟ ସିଆଇଏସ୍ଏଫ୍ କନେଷ୍ଟବଳ ଫାୟାରମ୍ୟାନ୍ ଭର୍ତ୍ତି ପାଇଁ ଅନଲାଇନ୍ ରେଜିଷ୍ଟ୍ରି ପ୍ରକ୍ରିୟା ଅଣତିରିଶ ଜାନୁଆରୀ ଦୁଇହଜାର ବାଇଶରୁ ଆରମ୍ଭ ହୋଇଯାଇଛି ପଶୁପାଳନ ବିଭାଗରେ ସାତ ହଜାରରୁ ଅଧିକ ଚାକିରି ଖାଲି ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ ଫେବୃୟାରୀ ଷୋହଳରେ ଆରମ୍ଭ ହେବ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟ ଲିଗ୍ ଲିଗ୍ ପାଇଁ ସାତଟି ଷ୍ଟାଡିୟମ୍ ଅନୋନୀତ ଅହମ୍ମଦାବାଦ କୋଲକାତା କଟକ ଚେନ୍ନାଇ ଗୌହାଟୀ ହାଇଦ୍ରାବାଦ ଓ ରାଜକୋଟ୍